ଚାକିରି ଇଞ୍ଜିନିୟରିଂ ଭାଇ ଇଞ୍ଜିନିୟରିଂ ଚାକିରି ଯେହେତୁ ପ୍ରେସର ତ ସେପଟେ ମଧ୍ୟ ଅଛି କାରଣ ସରକାରୀ ଚାକିରି ଠିକ ଜାଗାରେ ଠିକ ଟାଇମରେ ଠିକ ଜାଗା ଡେଲିଭର ହବା ଦରକାର ମାନେ ଦରକାର ବିଲକୁଲ ତା ଭିତରେ ସାହିତ୍ୟକୁ କେମିତି ସମୟ ଦେଇପାରନ୍ତି ଏ ସମସ୍ତ ବିଷୟରେ ତାଙ୍କ ସହିତ କଥା ହେବା ସ୍ୱାଗତ କରିବା ଆଜି ଆମ ସହିତ ଅଛନ୍ତି ଏମିତି ଜଣେ ବ୍ୟକ୍ତି ଚାଲନ୍ତୁ ସ୍ୱାଗତ କରିବା ଲେଖକ ନାଟ୍ୟକାର ବାସ୍ତୁ ବିଶେଷଜ୍ଞ ଏବଂ ଅଭିନେତା ଅଜୟ ମହାପାତ୍ର ମହୋଦୟ ସାର୍ ନମସ୍କାର ନମସ୍କାର କେମିତି ଅଛନ୍ତି একদম বঢ়িয়া ইঞ্জিনিয়ার অজয় মহাপাত্র শুনিয়া ভাল লাগে না খালি অজয় খালি অজয় মহাপাত্র ভাল লাগে সেটি পে আপন বহিলে লেখত যাকি মু তো ইঞ্জিনিয়ার লেখেনি অজয় মহাপাত্র লেখে সব উইয়ের যোটা ইঞ্জিনিয়ারিং রিলেটেড বহি সেইতর মু কেবল ইঞ্জিনিয়ার লেখে এমনি কাহি কি আপনি পাত্র অন্তর করলে ইঞ্জিনিয়ারিং আপন তো সাহিত্যের ইঞ্জিনিয়ার কিছু কাম নাই ইঞ্জিনিয়ারিং এর সাহিত্যের কাম নাই মু যেটা যে সাহিত্য রিলেটেড বই পড়ি মু তাকে ইঞ্জিনিয়ার করা আবশ্যক बहुत लोक अच्छा इंजीनियर अलग सेक्टर कर ଗଣେଶ ଗୀତ ନାଟ୍ୟ ଗଣେଶ ତାପରଠୁ ମୋର ଯାତ୍ରା ଆରମ୍ଭ ସାହିତ୍ୟରେ ପିଲାବେଳୁ ମୁଁ କରେ ନାଟକ କରୁଥିଲି ହଁ ଲେଖୁଥିଲି ନାଟକ ଲେଖୁଥିଲି ନାଟକ କରୁଥିଲି ଗାଁରେ ନାଟକ କରାହଉଥିଲା ମୋର ଗାଁ ହେଲା ଯୋଉଠି ମୁଁ ସେଠୁ ପ୍ରଥମେ ଶିଖିଛି ନାଟକ ଚିଲିକା ପାରିକୁଦ ଜାଣିଥିବେ ତାର ଭିତରେ ମୋ ସ୍କୁଲ ବହୁତ ସୁନ୍ଦର ମତେ ତ ଲାଗେ ମୋ ମୋ ଗାଁ ମୋର ସବୁଠୁ ବହୁତ ସୁନ୍ଦର ମଞ୍ଚଳ ବହୁତ ସୁନ୍ଦର ସେଇଠି ସାର୍ କୋଉ ପ୍ରକାର ସେତେବେଳେ ନାଟକ ଲେଖୁଥିଲେ ମାନେ ପିଲାବେଳେ ଯେହେତୁ ମୁଁ ତ ଆଗ ବାପା ନାଟକ କରୁଥିଲେ ସବୁ କାଳ୍ପନିକ ନାଟକ ହଉଥିଲା ପୌରାଣିକ ନାଟକ ହଉଥିଲା ବାପା ରାଜା ମହାରାଜା ହଉଥିଲେ ନବାବ ହଉଥିଲେ ଆମେ ସବୁ ଦେଖୁଥିଲୁ ତାପରେ ଆମ ଗାଁରେ ସବୁ ବର୍ଷ ନାଟକ ହୁଏ ତାପରେ ସ୍କୁଲରେ ବି ଆମ ନାଟକ ହୁଏ ତ ସେ ସ୍କୁଲ ନାଟକରେ ଆମେ ନାଟକ କରୁ ଗାଁ ନାଟକରେ ବି ଅଭିନୟ କରୁ ଏବଂ ଛୋଟବେଳୁ ଯେଉଁ ଅଭିନୟ ଆରମ୍ଭ ହେଇଥିଲା ସେଇଟା ମୋର କଣ୍ଟିନ୍ୟୁ ରହିଲା ଖାତା ଭିତରେ ରହିଯାଏ ପରବର୍ତ୍ତୀ ସମୟରେ ସେଗୁଡିକ ଲୋକ ଲୋକାଭିମୁଖୀ ହେଇପାରେ ଆପଣଙ୍କର ଲୋକାଭିମୁଖୀ କେମିତି ହେଇଥିଲା ଶୁଣନ୍ତୁ ମୁଁ ବୋଧେ 2000 ରୁ ଅଧିକ ପୃଷ୍ଠା 2000 5000